ବର୍ଷ ଏ ଯେଉଁ ମହାମାରୀ କରୋନା ସାରା ବିଶ୍ୱରେ ଯେଉଁ ଦୁଃଖର ସମୟ ଚାଲିଛି, ବର୍ତ୍ତମାନ ଏ ବର୍ଷ ପାଇଁ ବିଶ୍ୱକର୍ମା ପୂଜା ବଡ଼ ଆରମ୍ଭରେ ହେଉନାହିଁ, ତେଣୁ ଆମେ ଆମର ବାଉଣ୍ଡରୀ ଭିତରେ କରୁଛୁ। ତେଣୁ ଆମେ ଆଜି ଯେଉଁ ପରିସ୍ଥିତିରେ ଖୁବ୍ କମ୍ ପଇସା ଖର୍ଚ୍ଚ କରିକିରି କରୁଛୁ, ସେଥିପାଇଁ ଆମକୁ ବି ଭଲ ଲାଗୁନାହିଁ। କାହିଁକିନା ବଡ଼ ଧରଣର ହେଉଥିଲା, ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ସେ ଲୋକମାନେ ଆସିପାରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ତେଣୁ ସେ ସମସ୍ତ ଓଡ଼ିଶାବାସୀ ଏବଂ ପାରାଦ୍ୱୀପର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ଆଜି ଆମେ ଖୁବ୍ କମ୍ ସାମାଜିକ ଦୂରତା ରକ୍ଷା କରି ଆମ ବାଉଣ୍ଡରୀରେ ଆମେ ବିଶ୍ୱକର୍ମା ପୂଜା କରୁଛୁ। ଆଉ ମାତ୍ର ଦୁଇ ଦିନ ପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ମାତ୍ର ଖାଁ ଖାଁ ଲାଗୁଛି ବନ୍ଦର ନଗରୀ ପାରାଦ୍ୱୀପ। ବନ୍ଦର ନଗରୀରେ ବହୁ ସାଜସଜ୍ଜାର ସହ ହୋଇଥାଏ ବିଶ୍ୱକର୍ମାଙ୍କ ପୂଜା। ପୂଜା ପାଇଁ ପାରାଦ୍ୱୀପରେ ଏକ ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର ମାସ 16 ତାରିଖରେ ପୂଜା ପଡ଼ୁଥିଲେ ମଧ୍ୟ ଖାଁ ଖାଁ ଲାଗୁଛି ବିଶ୍ୱକର୍ମା ପୂଜା। ଏହି ବର୍ଷ ମହାମାରୀ କରୋନା ଯୋଗୁଁ ଜାକଜମକରେ ହେବ ନାହିଁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ପାରାଦ୍ୱୀପରେ ପ୍ରାୟ 30-40 ମଣ୍ଡପରେ ପୂଜା ପାଆନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଏଥିପାଇଁ ତରଣ ସାଜସଜା ପାଖକୁ ଆରମ୍ଭ କରି ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରାୟ 20-30 ଲକ୍ଷ ଖର୍ଚ୍ଚ ହୋଇଥାଏ। 7 ଦିନ ଧରି ଏହି ପୂଜା ହୋଇଥାଏ। ଏହି ପୂଜାକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ମନଭରି ଉପଭୋଗ କରିଥାନ୍ତି। ତେବେ ମୁଖ୍ୟତଃ ଜୟଦେବ ସଦନ ପଡ଼ିଆରେ ପାଖାପାଖି 15 ମଣ୍ଡପ ହୋଇଥିବା ବେଳେ ସେ ସ୍ଥାନରେ ଏବେ କରୋନା ଯୋଗୁଁ ଉଠା ପରିବା ଦୋକାନୀ ଏବଂ ମାଛ ଦୋକାନୀ ସେମାନଙ୍କର ବ୍ୟବସାୟ କରୁଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ପ୍ରାରମ୍ଭିକ ବୈଠକ କରାଯିବା କଥା, ମାତ୍ର ଏ ପର୍ଯ୍ୟନ୍ତ ବୈଠକ ହୋଇନଥିବା ବେଳେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କରୋନାକୁ ଦୃଷ୍ଟିରେ ରଖି ନିଜ ନିଜ ସଂଘର କାର୍ଯ୍ୟାଳୟରେ କୋଭିଡ୍ର ଗାଇଡ୍ଲାଇନ୍ସ ଅନୁଯାୟୀ କମ୍ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ପୂଜା କରାଯିବ ବୋଲି କହିଛନ୍ତି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଯେଉଁଭଳି ଆଡ଼ମ୍ବରରେ ହେବା କଥା ହେବ ନାହିଁ, କିନ୍ତୁ ଆମ ସଂଘ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ସଂଘ କାର୍ଯ୍ୟାଳୟରେ କେବଳ କୋଭିଡ୍ର ସମସ୍ତ ନିୟମ ପାଳନ କରି ସାମାଜିକ ଦୂରତା ରକ୍ଷା କରି ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ବିଧି ରକ୍ଷା ନିମନ୍ତେ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ବିଧି ରକ୍ଷା ନିମନ୍ତେ ବିଧି ରକ୍ଷା କିପରି ହେଇପାରିବ, ପ୍ରଭୁ ବିଶ୍ୱକର୍ମା ଯିଏ ସୃଷ୍ଟି ଗଢ଼ିଛନ୍ତି ତାଙ୍କ ନିମନ୍ତେ ପୂଜା ଯେପରି ହେଇପାରିବ, ସମସ୍ତ ନୀତି ନିୟମ ମାନି ଆମେ ଚେଷ୍ଟା କରିବୁ ପୂଜା ଆମ ସଙ୍ଗ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।